ଆଜିର ଏହି ସିମ୍ପଲ୍ ଘରୋଇ ଥାଳି ପଛରେ କେତେ ପରିଶ୍ରମ ରହିଛି। ଏହି ଥାଳି କେମିତି ପ୍ରସ୍ତୁତ ହେଲା ଚାଲନ୍ତୁ ଆରମ୍ଭରୁ ଦେଖିବା। ମୁଁ ଆପଣଙ୍କୁ ଗୋଟିଏ ଛୋଟ ଟିପ୍ସ ସେୟାର କରିବି ଯାହା ଆପଣଙ୍କ ସ୍କିନ୍ ପାଇଁ ଉପଯୋଗୀ। ତେଣୁ ଭିଡ଼ିଓଟି ମିସ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସମସ୍ତଙ୍କୁ। ଏହା ହେଉଛି ଆମ ବିଲ। ଆମ ବିଲରେ ଧାନ ତଳି ବୁଣା ଯାଇଛି। ଦେଖନ୍ତୁ ବର୍ଷା ଯୋଗୁଁ ଚାରିଆଡ଼େ କେତେ ପାଣି ହେଇଛି। ପରିବେଶଟା ବହୁତ ସୁନ୍ଦର ଲାଗୁଛି ନା। ମୋତେ ଏମିତି ପରିବେଶ ଭଲ ଲାଗେ। ମାଟିର ସୁଗନ୍ଧ ଆଉ ପରିଶ୍ରମର କାହାଣୀ। ଏହି ପରିଶ୍ରମ ପରେ ହିଁ ଆମ ଘରକୁ ଭାତ ଆସେ। ଆମ ବିଲରେ ହୋଇଥିବା ଚାଉଳରେ ହିଁ ଆମ ଘରେ ଭାତ ରାନ୍ଧେ। ଆଜି ମୁଁ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଆମ ବିଲରେ ଯେଉଁ ଚାଉଳ ହୁଏ ସେହି ଚାଉଳରେ ଭାତ ରୋଷେଇ କରିଛି। ଏଇଠି ମୁଁ ଭାତ ରାନ୍ଧି ସାରିଛି। ଏହି ଭାତ ବହୁତ ଟେଷ୍ଟ ଲାଗେ। ନେକ୍ସଟ ଆମେ ଛତୁ ତିଆରି କରିବା। ଛତୁକୁ ଭଲ ଭାବରେ ଧୋଇ ପିସ୍ ପିସ୍ କରି କାଟି ଦେଇଛି। ଗ୍ୟାସକୁ ଏବେ ଅନ୍ କରି କଡ଼େଇରେ ଅଳ୍ପ ତେଲ ଦେଇ ଛତୁକୁ ପ୍ରଥମେ ଭାଜିଦେବା। ଛତୁକୁ ଆମେ ବେଶୀ ଫ୍ରାଏ କରିବାନି, ହାଲକା ଜଷ୍ଟ ଫ୍ରାଏ କରିବା। ଛତୁ ଦେଖନ୍ତୁ ଆମର ଏଇଠି ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ତାପରେ 1ରୁ 2 ଚାମଚ ତେଲ ଦେଇ ସେଥିରେ 1 ଚାମଚ ଫୁଟଣ, ଗୋଟିଏ ପିଆଜ ଦେଇ ଭାଜିବା। ଏଇଠି ମୁଁ ଆଗରୁ ମସଲାକୁ ବାଟି ଦେଇଥିଲି। ସେଥିରେ ରସୁଣ, ଅଦା, ଜିରା, କଞ୍ଚାଲଙ୍କା, ଗୋଟିଏ ଟମାଟୋ ଦେଇ ବ୍ଲେଣ୍ଡ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ମସଲା ଗୁଣ୍ଡ ଦେଇ ଭଲ ଭାବରେ କଷିଦେବା। 1 ଚାମଚ କସ୍ତୁରୀ ମେଥି ଦେବା। ମସଲାକୁ ଭଲ ଭାବରେ କଷିବା। ଏବେ ଦେଖନ୍ତୁ ଆମର ମସଲା କଷି ହୋଇ ଆସିଲାଣି। ସେଥିରେ ଆମର ଭଜା ହୋଇଥିବା ଛତୁ ଆଉ ଆଳୁକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ପାଣି ଦେଇ ଘୋଡ଼େଇ ଦେବା। ଆମର ପ୍ରାୟ ଟାଇମ୍ ଛତୁ ହୁଏ। କେଉଁଦିନ ପାଳ ଛତୁ ନହେଲେ ବଟମ୍ ଛତୁ ହୁଏ। ମୁଁ ବଟମ୍ ଛତୁକୁ କ୍ୟାପ୍ସିକମ୍ ଦେଇ ଭାଜିଦିଏ। ଆଜି ମୁଁ ମସଲା ଦେଇ ତରକାରୀ କରିଛି। ଏବେ ଆମର ଛତୁ ତରକାରୀ ହୋଇଗଲାଣି। ଟିକେ ଧନିଆ ପତ୍ର ପକାଇବା। ଆମର ସବୁ ଖାଦ୍ୟ ହୋଇଗଲାଣି। ଏବେ ଲଞ୍ଚ କରିବା। ଆଜିର ଲଞ୍ଚରେ ଅଛି ଭାତ, ସାଲାଡ଼, ଆଳୁ ଭଜା, ଦହି, ପୋଦିନା ଚଟଣି, ଡାଲମା, ଭଜା, ଛତୁ ତରକାରୀ। ସରଳ ଘରୋଇ ଖାଦ୍ୟ ହିଁ ଆମର ପସନ୍ଦ। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ମୁଁ ଏଇଠି 4ରୁ 5ଟି ରସୁଣ କୋଲା ନେଇଛି। ରସୁଣ ଆମ ଦେହ ପାଇଁ ବହୁତ ଉପକାରୀ। ଆମେ ଡେଲି ଖାଇବା ଉଚିତ। କଞ୍ଚା ରସୁଣ ଖାଇଲେ ଥଣ୍ଡା ହେବନି। ଆପଣମାନଙ୍କୁ ଏହି ଘରୋଇ ଖାଦ୍ୟ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଏମିତି ସହଜ ରେସିପି ପାଇଁ ଫଲୋ କରିବେ। ଏବେ ଖାଇବା ସରିଲା। ଖାଇସାରି ଟିକେ ବାଡ଼ିଆଡ଼େ ଗଲି। ଦେଖିଲି ଗଛରେ ଅପରାଜିତା ଫୁଲ ଫୁଟିଛି। ତାକୁ ତୋଳି ଆଣିଲି। ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ସେୟାର କରୁଛି। ଏହି ଫୁଲକୁ ଧୋଇ ସେମିତି ଖାଇପାରିବେ ବା ତାକୁ ପାଣିରେ ଫୁଟେଇ ଛାଣି ତାକୁ ପିଇ ବି ପାରିବେ। ଏହାକୁ ଖାଇଲେ ଆମର ଚେହେରା ଯୌବନ ରହିବ। ଚେହେରାରେ ସବୁ ଝୁରିଆ ପଡ଼େ ସେଇଟା କମିଯିବ। ଦେଖନ୍ତୁ ଏଇଠି ମୁଁ ତା ପଛପଟେ ଚୋପା ଛଡ଼େଇ ଦେଇଛି। ଏବେ ତାକୁ ଆମେ ସେମିତି ଖାଇପାରିବା। ରହିଲି। ଜୟ ଜଗନ୍ନାଥ।